ମୁଁ ଅନୁରୋଧ କରୁଛି, ମୁଁ ମୋର ଜୀବନ ଭିକ୍ଷା ମାଗୁଛି। 4.25 କୋଟି ଜନସଂଖ୍ୟା, ଓଡ଼ିଶା ଜନସଂଖ୍ୟାକୁ ଆଉ ଆମ ରାଜ୍ୟ ସରକାରକୁ କି ମାନେ ଯେମିତି ହେଲେ ମୋ ପୁଅଟାକୁ ବଞ୍ଚାଇବା ପାଇଁ ମାନେ ସେମାନେ ଡୋନେସନ୍ ଦରକାର। ଯେମିତି ହେଲେ ବି ମୋ ପୁଅଟାକୁ ବଞ୍ଚାଇ ଦିଅନ୍ତୁ। ମୋ ରାଜ୍ୟ ସରକାରକୁ ମୋ ଅନୁରୋଧ, ମୋ ରିକ୍ୱେଷ୍ଟ। ନୂତନ ରାଜଧାନୀରୁ ପୁରୁଣା ରାଜଧାନୀ, ନବୀନ ନିବାସରୁ ବିଧାନସଭା, କ୍ୟାପିଟାଲ ହସ୍ପିଟାଲରୁ ଏସ୍ସିବି ମେଡିକାଲ, ନିଜ 19 ମାସର ପୁଅର ଜୀବନ ବଞ୍ଚାଇବା ପାଇଁ ନେହୁରା ହେଉଛି ମା। ହେଲେ କେଉଁଠି ବି ହୋଇପାରିଲା ନାହିଁ ଚିକିତ୍ସା। ମାତ୍ର 16 କୋଟି ଟଙ୍କାରେ ଅଟକି ଯାଇଛି କୁନି ପୁଅ ରାଜବୀର ଜୀବନ। ଏ ହେଉଛନ୍ତି କନ୍ଧମାଳ ଜିଲ୍ଲାର ତମଲିକା ଦାସ ଓ କୁଳମଣି ରଣାଙ୍କ 19 ମାସର ପୁଅ ରାଜବୀର ରଣା। ସେ ବିରଳ ମେରୁଦଣ୍ଡ ଏବଂ ମାଂସପେଶୀ ଆଟ୍ରୋପି ରୋଗରେ ପୀଡ଼ିତ ଅଛନ୍ତି। ରାଜ୍ୟରେ ରାଜବୀର ରୋଗ ଚିହ୍ନଟ ହୋଇ ନପାରିବା କାରଣରୁ ବାଙ୍ଗାଲୋର ବାପିସ୍ ହସ୍ପିଟାଲ ନେଇଥିଲେ ବାପା ମା। ରାଜବୀର ବିରଳ ମେରୁଦଣ୍ଡ ଏବଂ ମାଂସପେଶୀ ଆଟ୍ରୋପି ରୋଗରେ ପୀଡ଼ିତ ଅଛନ୍ତି ବୋଲି ଡାକ୍ତର କହିଲେ, ଯାହାର ଚିକିତ୍ସା ପାଇଁ 16 କୋଟି ଟଙ୍କାର ଏକ ଇଞ୍ଜେକ୍ସନ ଦ୍ୱାରା ହିଁ ହୋଇପାରିବ। ଏହାପରେ ବାପା ମା ପୁଅକୁ ନେଇ ଭୁବନେଶ୍ୱର ନବୀନ ନିବାସ ଯାଇଥିଲେ, ହେଲେ କେହି ତାଙ୍କ କଥା ଶୁଣିନଥିଲେ। ପୋଲିସ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ କଟକ ଏସ୍ସିବି ମେଡିକାଲ ଆଣି ଛାଡ଼ି ଦେଇଥିଲା। ଡାକ୍ତରଙ୍କ ପରାମର୍ଶ ପରେ ଏଠି କୌଣସି ଚିକିତ୍ସା ନଥିବା କହି ଡାକ୍ତର ଫେରାଇ ଦେଇଥିବା ରାଜବୀରଙ୍କ ମା କହିଛନ୍ତି। ଏବେ ନିରାଶ ହୋଇ ପୁଅର ଜୀବନ ବଞ୍ଚାଇବାକୁ ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ କିଛି ସାହାଯ୍ୟ କରିବାକୁ ସେ କୋହଭରା କଣ୍ଠରେ ନିବେଦନ କରିଛନ୍ତି। ସେ ରୋଗ ନାଁ ହେଲ ସ୍ପାଇନାଲ ମସ୍କ୍ୟୁଲାର ଆଟ୍ରୋପି ଟାଇପ୍ 2, ଯାହା ଚିକିତ୍ସା ଆମ ଭାରତରେ ନାହିଁ। ଆଉ USA ଲୋ ଆର୍ଟିସ୍ କମ୍ପାନୀ ସେ ମେଡିସିନ ଦେବେ, ଜିନ୍ ଥେରାପି ଜଲଗେନ୍ସମା, ସେଟା ଜିନ୍ ରିପ୍ଲେସମେଣ୍ଟ ହେବ। ତ ଏଇଟା ବହୁତ ମୋଷ୍ଟ ଏକ୍ସପେନ୍ସିଭ୍ ଡ୍ରଗ୍, ସେ ତେଣୁ ମାନେ ମୁଁ ସରକାରକୁ ଅନୁରୋଧ କରୁଛି, ଓଡ଼ିଶାବାସୀକୁ ବି ଅନୁରୋଧ କରୁଛି କି ରାଜବୀର ପାଇଁ କିଛିଟା ମାନେ ଯେତିକି ହେଇପାରୁଛି ସମସ୍ତଙ୍କ ଦ୍ୱାରା ସେତିକିଟା ଡୋନେସନ୍ ଦେଉ ରାଜବୀରର ଟ୍ରିଟମେଣ୍ଟ ପାଇଁ। ଦୟା କରିକିରି ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ। ଏଠି ଓଡ଼ିଶାରେ ଆର କୌଣସି ଚିକିତ୍ସାର ସୁବିଧା ନାହିଁ, ଏଠି ଏମାନଙ୍କର ଆସିବାକୁ ମାନେ ଜବରଦସ୍ତ ଏମାନଙ୍କୁ ପଠାଯାଇଅଛି। ଏମାନେ ଆମେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ନିବେଦନ କରିବାକୁ ଯାଇଥିଲୁ, ମୁଖ୍ୟମନ୍ତ୍ରୀଙ୍କର ମାନେ ଜଗୁଳି ପୋଲିସ ଯେଉଁ ଅଛନ୍ତି ସେମାନେ ଆଉ ତାଙ୍କ ପ୍ରାଇଭେଟ ସେକ୍ରେଟେରୀ ମାନେ ସେମାନେ ଚାହୁଁନାହାନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ପାଖରେ କଥାଟା ପହଞ୍ଚୁ, ମୁଖ୍ୟମନ୍ତ୍ରୀ ଏ ବିଷୟରେ ଅବଗତ ହୁଅନ୍ତୁ। ମାନେ ପ୍ରାଇଭେଟ ସେକ୍ରେଟେରୀ ମାନେ ହିଁ ଆମର ଆମର ଅବରୋଧ କରୁଛନ୍ତି। ସେପଟେ ରାଜବୀରଙ୍କ ଜୀବନ ବଞ୍ଚାଇବା ପାଇଁ ବିଦେଶରେ ମଧ୍ୟ ଉଠିଲାଣି ସ୍ୱର। ପ୍ରବାସୀ ଓଡ଼ିଆ ରାଜବୀରଙ୍କ ପାଇଁ ଏବେ ଡୋନେସନ୍ ସଂଗ୍ରହ କରିବା ପାଇଁ ଲାଗିଲେଣି। କିପରି କୁନି ପିଲାର ଜୀବନ ବଞ୍ଚିପାରିବ ସେ ନେଇ ଚେଷ୍ଟା କରିବା ଆରମ୍ଭ କରିଦେଇଛନ୍ତି ବିଦେଶରେ ଥିବା ପ୍ରବାସୀ ଓଡ଼ିଆ। ଅନ୍ୟପଟେ ଓଡ଼ିଶା ଚଳଚ୍ଚିତ୍ର କଳାକାର ମିଟୁ ମିଥୁନ ମଧ୍ୟ ନିଜର ଏକ ଚଳଚ୍ଚିତ୍ର ବାଜି ବାଜି ବାବାଜି ଫିଲ୍ମ ଜରିଆରେ ପାଣ୍ଠି ସଂଗ୍ରହ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏନେଇ ସେ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଅପଲୋଡ ମଧ୍ୟ କରିଛନ୍ତି। ମୋର ଗୋଟେ ସିନେମା ଥିଲା ବାଜି ବାଜି ବାବାଜି, ଯେଉଁଟା ଆଜି ଯାଏ ରିଲିଜ୍ ହେଇପାରୁନଥିଲା, ଫିଲ୍ମ ରେଡ଼ି ଅଛି। ତ ସେ ସିନେମାଟିକୁ ଆମେ କୌଣସି ବି ଚ୍ୟାନେଲରେ ଚଲାଇବା ଏବଂ ଲୋକଙ୍କୁ କହିବା ଯେ ପ୍ରତ୍ୟେକ ଲୋକ ଘରୁ ସେ 4 ଟଙ୍କା ଅତି କମ୍ ମିନିମମ୍ 4 ଟଙ୍କା, ମ୍ୟାକ୍ସିମମ୍ ସିଏ କ'ଣ ଦେଇପାରିବେ, ତ ସେଇଟାକୁ ସେମାନେ ଗୋଟେ ଆକାଉଣ୍ଟ ନମ୍ବରରେ ପକାଇବେ ଯେଉଁଟାକି ସେମାନଙ୍କର ହେଇଥିବ ଏବଂ ସେ ପଇସା ତାଙ୍କ ପାଖକୁ ଯିବ। ଆପଣଙ୍କ ଛୋଟିଆ ସାହାଯ୍ୟ ହୁଏତ ରାଜବୀରର ଜୀବନ ବଞ୍ଚାଇପାରେ। ରାଜବୀରଙ୍କୁ ସାହାଯ୍ୟ କରିବା ପାଇଁ ଏହି ବ୍ୟାଙ୍କ ଆକାଉଣ୍ଟରେ ଆପଣ ଟଙ୍କା ପଠାଇ ପାରିବେ। ବ୍ୟାଙ୍କ ଆକାଉଣ୍ଟ ହେଉଛି 625002010001600, IFSC କୋଡ୍ UBI NO 562505। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅଗଷ୍ଟ ନ୍ୟୁଜ୍।